ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଭାରତର ଜାତୀୟ ପଶୁର ନାମ କ'ଣ? ବାଘ। ଭାରତର ଜାତୀୟ ପକ୍ଷୀର ନାମ କ'ଣ? ମୟୂର। ଭାରତର ଜାତୀୟ ଫଳର ନାମ କ'ଣ? ଆମ୍ବ। ଭାରତର ଜାତୀୟ ଗଛର ନାମ କ'ଣ? ବରଗଛ। ଭାରତର ଜାତୀୟ ଫୁଲର ନାମ କ'ଣ? ପଦ୍ମଫୁଲ। ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଜନଗଣ ମନ। ଭାରତର ଜାତୀୟ ଗୀତର ନାମ କ'ଣ? ବନ୍ଦେ ମାତରମ୍। ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଡଲଫିନ୍। ଭାରତର ଜାତୀୟ ନଦୀର ନାମ କ'ଣ? ଗଙ୍ଗା ନଦୀ। ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଇଣ୍ଡିଆନ୍ ରୂପୀ। ଭାରତର ଜାତୀୟ ସରୀସୃପର ନାମ କ'ଣ? ଅହିରାଜ। ଭାରତର ଜାତୀୟ ଖେଳର ନାମ କ'ଣ? ହକି। ଭାରତର ଜାତୀୟ ସଂକେତର ନାମ କ'ଣ? ଅଶୋକ ସ୍ତମ୍ଭ। ଭାରତର ଜାତୀୟ ପୋଷାକର ନାମ କ'ଣ? ଖଦଡ଼। ଭାରତର ଜାତୀୟ କ୍ୟାଲେଣ୍ଡର ନାମ କ'ଣ? ସାକା କ୍ୟାଲେଣ୍ଡର। ଭାରତର ଜାତୀୟ ପରିବାର ନାମ କ'ଣ? କଖାରୁ। ଭାରତର ଜାତୀୟ ଜୀବିକାର ନାମ କ'ଣ? କୃଷି। ଭାରତର ଜାତୀୟ ପତାକାର ନାମ କ'ଣ? ତ୍ରିରଙ୍ଗା ପତାକା। ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଶଙ୍ଖ ଧ୍ୱନି। ଭାରତର ଜାତୀୟ ନୀତିର ନାମ କ'ଣ? ଅହିଂସା ନୀତି। ଭାରତର ଜାତୀୟ ପୁରସ୍କାରର ନାମ କ'ଣ? ଭାରତ ରତ୍ନ। ଭାରତର ଜାତୀୟ କାବ୍ୟର ନାମ କ'ଣ? ସତ୍ୟମେବ ଜୟତେ। ଭାରତର ଜାତୀୟ ଅସ୍ତ୍ରର ନାମ କ'ଣ? ତରବାରୀ। ଭାରତର ଜାତୀୟ ବାଦ୍ୟର ନାମ କ'ଣ? ତୁରୀ। ଭାରତର ଜାତୀୟ ମାଛର ନାମ କ'ଣ? ଇଲିଶି। ଭାରତର ଜାତୀୟ ରତ୍ନର ନାମ କ'ଣ? ହୀରା। ଭାରତର ଜାତୀୟ ଗାଡ଼ିର ନାମ କ'ଣ?
ଶଗଡ଼। ଭାରତର ଜାତୀୟ ଆଲୁଅର ନାମ କ'ଣ? ମଶାଲ। ଭାରତର ଜାତୀୟ ଭାଷାର ନାମ କ'ଣ? ହିନ୍ଦୀ। ଭାରତର ଜାତୀୟ ମିଠାର ନାମ କ'ଣ? ଜିଲାପି। ଜୟ ଜଗନ୍ନାଥ।